ଚାଷ ପାଇଁ ଚାରିଚକିଆ ପନିପରିବା ନେବା ଆଣିବା ଠାରୁ ଆରମ୍ଭ କରି ବିଲକୁ ତଳି ନେବା ଓ ଘରକୁ ଆଣିବାରେ କରୁଛି ସାହାଯ୍ୟ। ଏଭଳି ନିଆରା ଗାଡ଼ି ଉଦ୍ଭାବନ କରିଛନ୍ତି ଯାଜପୁର ଧର୍ମଶାଳା ଭବାନୀପୁର ଗାଁର ମଧୁମୁକ୍ତି ମହାରଣା। ବିଲରେ ବାପା ଦାଦାଙ୍କ ପରିଶ୍ରମ ଦେଖି ମଧୁମୁକ୍ତି ଏକ ଗାଡ଼ି ତିଆରି କରିବାକୁ ମନ ବଳାଇଥିଲେ ଆଉ ୟୁଟ୍ୟୁବ୍ରୁ ମିଳିଥିଲା ଆଇଡିଆ। ମୋଟର ସାଇକେଲର ଇଞ୍ଜିନ୍ ଆଉ ଚକ ବ୍ୟବହାର କରି ସେ ଏହି ଗାଡ଼ି ପ୍ରସ୍ତୁତ କରିଛନ୍ତି। ଗାଡ଼ିଟିର ଘଣ୍ଟା ପ୍ରତି ବେଗ 30 କିଲୋମିଟର ରହିଛି। ଗାଡ଼ିରେ ବିଲକୁ ତଳି ଯାଇପାରୁଛି, ଘରକୁ ଆସିପାରୁଛି। ଏଥିରେ ଦୁଇ ଜଣ ବସି ସହଜରେ ଯା ଆସ କରିପାରୁଛନ୍ତି। ଦାଦା ଆଉ ବାପା ମାନେ ସବୁ ବିଲରେ ଚାଷ କରୁଛନ୍ତି ଆମର, ଯେ ସେ ଯେତେବେଳେ ଚାଷ କରିକି ଜମିରୁ କିଛି ଆଣୁଛନ୍ତି ପରିବା ଫରିବା, ସେ ମୁଣ୍ଡେଇକି ଆଣୁଛନ୍ତି, ତ ସେଇଟା ଟିକେ କଷ୍ଟ ତାଙ୍କୁ ହେଉଛି। ସେଥିପାଇଁ ବସି ବସିକା ଘରେ କିଛି ଟିକେ ମୁଣ୍ଡରେ ଆଇଡ଼ିଆ ଆସିଲା କି କିଛି ୟୁଟ୍ୟୁବ୍ ସେମିତି ଦେଖି ଦେଖି ଦେଖୁଥିଲି ଯେ କେମିତି ଗାଡ଼ି ଫାଡ଼ି ବନାଉଛନ୍ତି। ସେମିତି ଆମ ଘରେ ଗୋଟେ ପୁରୁଣା ଇଞ୍ଜିନ୍ଟେ ଥିଲା, ତାକୁ ରିପେୟାର କରି ନିଜ ମାଇଣ୍ଡରୁ ଗୋଟେ ଖଟେଇକି ଗୋଟେ ଗାଡ଼ିଟେ ତିଆରି କରିଛି, ଯେମିତି ତାଙ୍କ ସୁବିଧା ହେଇପାରିବ। ଘରେ ସେ ବହୁତ ଜିନିଷ ତିଆରି କରୁଛି, ଯେଉଁଟାକି ସେ LCD ତିଆରି କରି ଠିକ୍ କରିଦେଉଛି, ଆମର ଟର୍ଚ୍ଚ ଫର୍ଚ୍ଚ ଯେଉଁ ପୋଡ଼ା ବଲ୍ ସବୁ ଯେତିକ ସବୁ ମାନେ ପୁଣି ଜଳେଇକି ଦେଇ ଲୋକଙ୍କୁ ଦେଇଦେଉଛି। ଗାଁର ଲୋକମାନେ କିଏ ଟର୍ଚ୍ଚ କିଏ ରେଡ଼ିଓ କିଏ ଇଏ ଆଣିଦେଉଛନ୍ତି, ତାଙ୍କୁ ସଜାଡ଼ିକି ଦେଇଦେଉଛି। ଇଲେକ୍ଟ୍ରିକାଲ କାମ ଯେତିକ ସବୁ ସେ କରିପାରୁଛି, ଆଉ ତା ଭିତରେ ବି ଆମର ତା ନିଜ ପାଠପଢ଼ା ସଙ୍ଗେ ସଙ୍ଗେ ତାର ଏ କାମଟା ଟାଇମ୍ ଦେଖି ତାର କରିଛି। ତା ଦାଦୀମାନେ ସବୁ ଉପକୃତ ହେଉଛନ୍ତି ଏଥିରେ, ଆଉ ଗାଁ ଲୋକ ବି କିଛି ଉପକୃତ ହେଉଛନ୍ତି। ନେଇଯାଉଛନ୍ତି ଗାଡ଼ି ଯେତେବେଳେ ଯାହାର ଦରକାର ତଳି, ଯେତେବେଳେ ଯାହାର ଦରକାର ପରିବା ବାହାରିଲା, ଏ ଗାଡ଼ି ନେଇ ପଳେଇଲେ ତାହେଲେ ଲୋଡ଼୍ କରି ଧରି ପଳେଇ ଆସିଲେ। ଯାଜପୁର ଧର୍ମଶାଳା ଭବାନୀପୁର ଗ୍ରାମର ବିଶ୍ୱନାଥ ମହାରଣା ଓ ମିନତୀ ମହାରଣାଙ୍କ ପୁଅ ମଧୁମୁକ୍ତି ମହାରଣା ଏବେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରୁଛନ୍ତି। ମଧୁମୁକ୍ତି ପିଲାବେଳୁ କିଛି ନୂଆ ଜିନିଷ ତିଆରି କରିବା ପାଇଁ ମଧୁମୁକ୍ତିଙ୍କର ଆଗ୍ରହ। ଏମିତିକି ବିଭିନ୍ନ ଇଲେକ୍ଟ୍ରୋନିକ୍ ଖେଳଣା ତିଆରି କରିବା ସହ ଭଙ୍ଗା ଖେଳଣାକୁ ସଜାଡ଼ୁଥିଲେ ମଧୁମୁକ୍ତି। ଆଉ ଏବେ କୋଭିଡ ସମୟରେ ଘରେ ବସିଥିବା ବେଳେ ଏହି ଗାଡ଼ି ଉଦ୍ଭାବନ କରିଛନ୍ତି ମଧୁ। ଏଇ ପାଠପଢ଼ା ସାରିକି ଲକଡାଉନରେ ଘରେ ଥିଲା, ତ ମୁଁ ଗୋଟେ ଆଇଡ଼ିଆ ଆସିଲା, ଗୋଟେ ଘରେ ନ ବସିକି ଗୋଟେ କିଛି ଗୋଟେ କାମ କରିକି ଦେଖେଇବି। ଆଉ ତାର ମୁଣ୍ଡରେ ସବୁ କଥା ଆଇଡ଼ିଆ ଆସେ, କେମିତି ମାନେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଆଉ ସବୁ ମାନେ ଜିନିଷ ଭଲ ଭଲ ତିଆରି କରିବେ, ତାର ସବୁବେଳେ କାମ ହିଁ କରେ। ଏଠାରେ କେବଳ ମୋ ପାଇଁ ସୁବିଧା ହେଉଛି କ'ଣ, ପାଳ ଫାଳକୁ ନେଇକି ତଳି ଫଳି ଯିବାକୁ ସୁବିଧା ହେଉଛି, ମାର୍କେଟ ନେଇକି ଯିବାକୁ ପରିବାପତ୍ର 2 କ୍ୱିଣ୍ଟାଲ 2.5 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ପନ୍ଦେ ବି ଲୋଡ଼୍ କରି ଯାଇ ହେବ, ଅସୁବିଧା କିଛି ନାହିଁ। ଗାଡ଼ି ବି 50-60 ସ୍ପିଡ଼୍ରେ ଚାଲୁଛି, ଆଉ ସବୁ ସୁବିଧା ହେଉଛି ଏଥିରେ, ବହୁତ ମୁଁ ଉପକୃତ। ଗାଡ଼ିଟା ଆମର ଏଠି ନାତି ହେବ, ସିଏ ତିଆରି କରିବାରୁ ଆମେ ଯେଉଁ ଚାଷବାସ ଧନ୍ଦା କରିଛୁ, ସେ ଚାଷବାସ ଧନ୍ଦାରେ ଆମେ ଯେଉଁ ପନିପରିବା ଭଲମନ୍ଦ ସବୁ ଇନକମ୍ କରୁଛୁ, ଆମେ ମାର୍କେଟ ଫାର୍କେଟ ନେବାକୁ ଟିକିଏ ସୁବିଧା ହେଉଛି। ସାଇକେଲ ଫାଇକେଲରେ ନେଇକି ଯାଉଛନ୍ତି, ଟିକିଏ କଷ୍ଟ ହେଉଥିଲା, ଗାଡ଼ିଟା କରିବାରୁ ଆମକୁ ଟିକିଏ ସୁବିଧା ହେଉଛି। ଯାଉଛୁ ଧାନ ବିଲକୁ ତଳି ଫଳି ନେଇପାରୁଛୁ, ଘାସ ଫାସ କରି ଆଣିପାରୁଛୁ, ପନିପରିବା ମାର୍କେଟକୁ ଯାଇପାରୁଛୁ, ସବୁ କାମ ହେଇପାରୁଛୁ ତାଦ୍ୱାରା। ୟୁଟ୍ୟୁବ୍ ଶିଖାଇଲା ପାଠ, ଆଉ ଏଥିରେ ନିଜସ୍ୱ ବୁଦ୍ଧି କୌଶଳ ଲଗାଇ ଆଜି ନିଜ ବାପା ଦାଦାଙ୍କ ପାଇଁ ଗାଡ଼ି ତିଆରି କରିଛନ୍ତି ମଧୁ, ଯାହାକୁ ନେଇ ଏବେ ସବୁଆଡ଼େ ତାଙ୍କରି ଚର୍ଚ୍ଚା। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।